ଜୟ ଜଗନ୍ନାଥ। ମୋର ଭିଡ଼ିଓଟିକୁ ଦେଖୁଥିବା ବନ୍ଧୁମାନଙ୍କୁ ନମସ୍କାର। ମୋର ଭାଇମାନେ କ'ଣ କରୁଛନ୍ତି ଦେଖିବା ଆସନ୍ତୁ। ତେଣୁ ଗେଣ୍ଡୁ ଫୁଲ ଗଛ ମୂଳରେ ଘାସ ଗଛ ହୋଇଛି, ତାହା ସଫା କରାଯାଉଛି। ଭାଇମାନେ ମୁଁ ଆସିବା ଆଗରୁ ସଫା କରିବା ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ସଫା କରିବା କାମ ଚାଲୁ ହୋଇଯାଇଛି। ଭାଇମାନେ ମୋ କର୍ମକ୍ଷେତ୍ରରେ ତତ୍ପର। ଇଏ ଭାଇ ହେଉଛନ୍ତି ଗୋପାଳ ବାବୁ। ଚାରା ସେ ଲଗେଇଥିଲେ, ଆଜି ମଧ୍ୟ ସେ ଘାସ ଗଛ ସଫା କରୁଛନ୍ତି। ତାଙ୍କ କଡ଼କୁ ଯେ ଭାଇ, ଏ ଭାଇ ହେଉଛନ୍ତି ସୁରେଶ ବାବୁ, ଚାଷ କାର୍ଯ୍ୟରେ ମାହିର। ସେଥିପାଇଁ ତାଙ୍କୁ ଘାସ ଗଛ ସଫା କାର୍ଯ୍ୟରେ ଆମନ୍ତ୍ରିତ କରାଯାଇଛି। ଇଏ ଯେ ଭାଇ ବସିଛନ୍ତି, ଇଏ ହେଲେ ଗୌରାଙ୍ଗ ବାବୁ। ପକ୍କା ଉପରେ ବସି କାର୍ଯ୍ୟ ତତ୍ପର ଅଛନ୍ତି। ହେଉଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଭାଇ ବାଛୁ ବାଛୁ ଗୋଟେ ଗଛକୁ ଭାଙ୍ଗି ଦେଇଛନ୍ତି, ଦେଖିପାରୁଛନ୍ତି ତ? ଏ ଭାଇ ତ ସଫା କରିବାରେ ଧୁରନ୍ଧର, ଜୋରସୋର ସଫା ଚଲେଇଛନ୍ତି। ଆଉ ଏ ସାଇଡ଼ରେ ବସିଛନ୍ତି ପିଣ୍ଟୁ ବାବୁ। ସିଏ ମଧ୍ୟ ପକ୍କାରେ ବସିକି ସେଇ ଘାସ ବାଛିବାରେ ତତ୍ପର ଅଛନ୍ତି। କର୍ମ ହିଁ ଭଗବାନ। କର୍ମ ଶେଷରେ ଘାସ ଗଛରୁ ଘାସ ସଫା ହେଇସାରିଥିବ, ଶେଷରେ ଆମେ ପାଇବା ଆମେ ଯେଉଁ ପରିଶ୍ରମର ଫଳ, ସେ ଫଳ ହେଉଛି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସେଥିପାଇଁ କୁହାଯାଇଛି, କଥାରେ ଅଛି, କର୍ମ ହିଁ ଭଗବାନ। ଦେଖନ୍ତୁ ଭାଇମାନେ କେତେ ଶୀଘ୍ର, କେତେ ତତ୍ପର ସହକାରେ ଘାସ ଗଛ ବାଛିବାରେ ତତ୍ପର ଅଛନ୍ତି। ଗୋଟେ ମକା ଗଛ ହେଇଛି, ଦେଖନ୍ତୁ, ମକା ଗଛରେ ବି ମଧ୍ୟ ଫୁଲ ଫୁଟିଛି। ଏ ମକା ଧରିବାର ସମ୍ଭାବନା ଅଛି। ଆଉ ଅଳ୍ପ ମାତ୍ରାରେ ରହିଲା ଘାସ ଗଛ ବାଛିବା। ଦେଖନ୍ତୁ, ସରି ଆସିଲାଣି। ବର୍ତ୍ତମାନ ଘାସ ଫିଙ୍ଗାଯିବ। ଭାଇ ଶୀଘ୍ର ସାରିବା ପାଇଁ ବର୍ତ୍ତମାନ ଘାସ ଗଛ ଉପାଡୁଛନ୍ତି, ଦେଖନ୍ତୁ। ଡାଲି ଚନା ଚନା ଭଲ ଲାଗେ। କେତେ ଏବେ ମାନେ ଫୁଲ ଗଛ ବଢ଼ିବାକୁ ସହଜ ହେବ, ବଳ ମଧ୍ୟ ପାଇବ। ସାର ଫାର ଟିକେ ଦେଇଦେବା, ବଢ଼ିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ